as you are, oh, the sunset and the sky. ସେତେବେଳେ ମୁଁ ନାଁ ବି ଚେଞ୍ଜ କରିଦିଏ ସ୍ୱପ୍ନରେ ଆରବିଡ଼ି ସେକା ଠିଟା ଉଡ଼େ ସେ ମାଗନ ହେନିଟା ବାପନ ଜନ୍ ତାକଡ଼ି ମେନ୍ କଣ୍ଟ୍ରି ଅଫ୍ ୱେଷ୍ଟ ଡିଷ୍ଟ୍ରିକ୍ଟ ଠିକ୍ ଆସୁ ସେଭେନ୍ ଫାଇଭ୍ ଦେଆର୍ ସନ୍ ଆଉ ଆମ ଷ୍ଟିଙ୍ଗ ସାମତ୍ରପୁର ଛକ ଭୁବନ କ'ଣ ମାନେ ଏଇଟା ଓଡ଼ିଆଟା ଆସିଗଲା ବୋଲି ଖାସି ଦେଲା ତା ଭିତରେ ପଶିଗଲା ଗାଈ ଗାଈ ସିଓର ପ୍ଲିଜ୍ ପ୍ଲିଜ୍ ଓକେ ଉଦ୍ଘାଟନ ହୁଏ ସେମିତି ମୋର ଚୁଳ ଉଦ୍ଘାଟନ ହବ କାହିଁକିନା ହଲିଉଡ୍ ସଙ୍ଗ ଗୀତ ଗାଇଲେ ମାନେ ଚୁଟି ବୁଟି ଖୋଲି ଗାଇବାକୁ ପଡିବ କାହିଁକିନା ଷ୍ଟାଇଲ୍ ଓକେ ଓକେ ଗାଇବି ଏଇଟା ସମସ୍ତେ କୁହନ୍ତି ଆମେରିକାରେ କ'ଣ ଅଷ୍ଟପ୍ରହରୀ ଚାଲିଛି ବୋଧେ ଏମିତି ବର୍ତ୍ତମାନ ଆମେ ଯଜ୍ଞ ସବୁ ଚାଲିଛି ମୋତେ କିନ୍ତୁ ଅଲଗା ସକାଳୁ ସକାଳୁ ଗାଉଛି ମ୍ୟୁଜିକ୍ ନାହିଁ ତ ସେଥିପାଇଁ ମୁଁ ଗାଇଲା ମାନେ ଟିକେ ଆଡଜଷ୍ଟ କରିଦେବେ ଟିକେ ପ୍ଲିଜ୍ ଦେଇପାରେ ଡୋଣ୍ଟ ମାଇଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ଗୀତ ଟିକେ ମ୍ୟୁଜିକ୍ ପଡ଼ିଥିଲେ ଭଲ ହେଇଥାନ୍ତା ମୁଁ ଗାଉଛି as you are oh the sunset and the sky ମୁଁ ତ ଯାଉଛି ଆଜ୍ଞା ସମସ୍ତଙ୍କୁ ଦେଶୀ କୁକୁର ଶୁଣିଲେ ଗୋଡ଼େଇ କାମୁଡ଼ିବ ଆଜ୍ଞା ମୁଁ କହୁଛି ନାଇଁ ନାଇଁ ଆମ ଗୀତ ଓଡ଼ିଆ ଏବଂ ହିନ୍ଦୀ ଏବଂ ଆମ ଭାରତର ଯେତେ ସବୁ ଗୀତ ଅଛି ସବୁ ବହୁତ ବଢ଼ିଆ ସେଥିପାଇଁ ଆମେ ଓଡ଼ିଆ ନା ସେଇଟା ଯେଉଁ ଆଉ ଟିକେ ଫାଷ୍ଟ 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 ରୁହନ୍ତୁ ପାଟିରେ ବାଳ ବସିଗଲା ଭିତରକୁ ଯାଇନି ତ ସମସ୍ତ କହିବେ ଛାଡ଼ ଖେରେ ମଟନ୍ ଖାଇଦେଇଛି ବୋଧେ ଛାଡ଼ନ୍ତୁ ଏଇ ଗୀତ ଗାଇପାରିବି ନାହିଁ ଏଇ ଗୀତ ଗାଇପାରିବି ନାହିଁ ଆଉ ଯାହା କିଛି କହିବି ମୁଁ ଗାଇବି କହିବି ରବି ଭାଇ କ୍ଷମା କରିଦିଅନ୍ତୁ ମୁଁ ଯେମିତି ତମର ଫ୍ୟାନ୍ ବହୁତ ଜଣ ତମର ଫ୍ୟାନ୍ ଅଛନ୍ତି ଓ ମାଇ ଗଡ୍ ମୁଁ ଟିକେ ଚାହିଁବି ତମେ ଟିକେ ବହୁତ ବଢ଼ିଆ ମିମିକ୍ରି କର ତ ଆଜ୍ଞା ସେମିତି ଟିକେ ଧନ୍ୟବାଦ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଭଲ ପାଇବା ରହିଛି ମୁଁ କେବେ ଭୁଲି ପାରିବି ଆମେ ରିସେଣ୍ଟଲି ରାଇ ଭାଇଙ୍କୁ ହରେଇଛୁ ତେଣୁ ରାଇ ଭାଇଙ୍କ ପାଇଁ ଗୋଟେ ମୋବାଇଲ ହେଇ ସାରଙ୍କ ପିକ୍ଚର ମାନେ ହୋଲି ଆସିଛି ଆମେ ହୋଲି ଆସିଛି ତାଙ୍କୁ ହୋଲି ଦେଖୁଛୁ ତାଙ୍କୁ ଯାହା ହଉ ଶ୍ରଦ୍ଧାଞ୍ଜଳି ଜଣାଉଛି ସ୍ୱାଗତ ରାଇ ଭାଇଙ୍କୁ ଓମ୍ସା ଫିଲ୍ମ କରିଥିଲି ଡିରେକ୍ଟର ଦିଲ୍ଲୀପ ପଣ୍ଡା ଥିଲେ ବର୍ତ୍ତମାନ ରାଇ ଭାଇଙ୍କ ଡାଇଲଗ୍ ହାପି ହୋଲି କେମିତି କହିବେ ଅଘୋରୀ ମୁଁ ତ୍ରିକାଳ ଶକ୍ତି ଅମର ହେଇଯିବି ମୁଁ ଏଥିପାଇଁ ଅନାନୀ ଅର୍ଗସ୍ ନ୍ୟୁଜ୍ର ଏଇ ହେଉଛି ଆମର ରଙ୍ଗ ସମ୍ପର୍କର ହୋଲି ପାଖାପାଖି ଶାହରୁଖାନ ଶାହରୁଖାନ ବଡ଼େ ବଡ଼େ ସାର୍ ମୁଁ ଛୋଟ ଛୋଟ ବାତ ହୋଇ ଶିବରନ୍ ସନ୍ରିଟା ଆଇ ଲଭ୍ ୟୁ ଅର୍ଗସ୍ ଜନିଲିଭର୍ ମେରେ ଛୋଟ ଛୋଟ ବଚ୍ଚ ପଡ଼ରେ ବାବା ଅର୍ଗସ୍ ୟୁ ଜାର ସୋ କେ ଦେଖେ ସବକୁ ହୁଇସ୍ କନା ହମ୍ ବି ବୋଲେ ଓ ଅପି ହୋଲି ଗାମୋ ଖୁସ୍ ରହା ସଞ୍ଜୟ ତ ଏ ଏ ଏ ସର୍କିଟ ଏ ହୁଇସ୍ କନା ହାପି ହୋଲି ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ଆର୍ଗସ୍ ନ୍ୟୁଜ୍ ଆପଣ ମାନେ ହୁଇସ୍ କାଢ଼ୁଛି ହାପି ହୋଲି ଆପଣ ମାନେ ଖୁସି ତ ମୁଁ ବହୁତ ଖୁସି ନମସ୍କାର ଜୟ ଆଜି ହେଉଛି ହାପି ହୋଲି ଦେଖ ତାକୁ ସିଦ୍ଧାନ୍ତ ମହାପାତ୍ର ଏ ସୀମା ଆଲ ଶୁଣ ଆଜି ଗୀତ ଗାଇବି କେମିତି ହାପି ହୋଲି ଆହୁରି ବହୁତ ଅଛି ଯେମିତିକି ସବକୁ ମୁଁ ୱିସ୍ କରତା ହୁଁ ହାପି ହୋଲି ସୁର ଭାଇ ଓ ମାନେ ପଡ଼ିବ ଲଗାତାରି ଅର୍ଗସ୍ ନ୍ୟୁଜ୍ ହାପି ହୋଲି ଆଇ ୱିସ୍ ୟୁ ଅଲ୍ ମାରି ଚାଲ ସାରଥି ବାବା ସାରଥି ବାବା ଅନେକ ତ ବାବା ଅଛନ୍ତି ସୁର ବାବା ସାଇକେଲ ବାବା ଅଖା ବାବା ପ୍ରେମ ବାବା ଆତ୍ମା ବାବା ମୁଁ ଟିକେ ପତଳା ହେଇଥିଲେ ଲୋକ କହିଥାନ୍ତେ କୋଣାର୍କ ବାନ୍ଧା ବାବା ସାରଥି ବାବା ମାନିବା ସଂସାର ଦେଇ ସାରି ଦେଇ ଈଶ୍ୱର ଦେଇ ସଂସାର ଦେଇ ସାରି ଦେଇ ଈଶ୍ୱର ଦେଇ ମୁଁ ଚ୍ୟାଲେଞ୍ଜ କରି କହିବି ଭାଇମାନେ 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 ହଁ ହୋଲି ଦେଖିକି ଖେଳିବ ଖେଳ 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 ଯାହା ଆଜି ପ୍ରେଜେଣ୍ଟରେ କହୁଛନ୍ତି ଯାହା ମୁଁ କହିଦେଉଛି ଅନେକ ତ ଅଛନ୍ତି ସୁନୀଲ ସେଟ୍ଟି ମୁଁ କରେ ମିମିକ୍ରି ପ୍ଲିଜ୍ ସୁନୀଲ ସେଟ୍ଟି କର ପ୍ଲିଜ୍ ଏ ବା
धरती मेरी माँ है आ होली खेल आ हाँ फेवरेट जोने आसन थी हृतिक रोशन हृतिक रोशन ए माँ आनो माँ आ होली खेल आ माँ हाँ ब्यूटीफुल रवि भाई आपन माने सही थी रही कि रवि भाई पे जोरदार ताली दे दियो थैंक यू सो मच जब तक सूरज और चांद रहेगा तब तक अर्गस न्यूज का नाम रहेगा इट्स माय चैलेंज नमस्कार जय जगन्नाथ थैंक यू रब भाई बहुत भल लगला तमसा बस मते भी बहुत भल लगला विष्णु भाई पूरा सुपर बहुत बढ़िया प्लेबैक सिंगर माय फेवरेट सिंगर विष्णु कवि माय नेम इज ब्लैक रवि जय कला भाभी ने घरू पड़ा नो थैंक यू सो मच